ବର୍ତ୍ତମାନ ମୁଁ ଅଛି ଆନନ୍ଦପୁର ବ୍ଲକ ଧକଟା ଗ୍ରାମ ପଞ୍ଚାୟତର ବନ୍ଧ ଗ୍ରାମରେ। ଏଠି ସ୍ୱାଧୀନତାର 73 ବର୍ଷ ପରେ ବି ଏଠି ଲୋକମାନଙ୍କର ନାଇଁ ନଥିବା ଅସୁବିଧା। ଏଠି ଅନେକ ପରିବାର ଅଛନ୍ତି, ଯେଉଁ ପରିବାର କି ଇନ୍ଦିରା ଆବାସ ନାହିଁ, ଅନେକ ମାଉସୀମାନଙ୍କର ଭତ୍ତା ନାହିଁ। ସେମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଦୀର୍ଘ 22 ବର୍ଷ ସରକାର ଡିଣ୍ଡିମ ପିଟୁଛନ୍ତି ପ୍ରଗତିର, ହେଲେ ଏଠି ଆସନ୍ତୁ, ତୃଣମୂଳ ସ୍ତରରେ ଦେଖିବା କେତେ ପ୍ରଗତି ହେଇଛି। ଖାଲି କାଗଜ କଲମରେ ପ୍ରଗତି ଚାଲିଛି। ଏଠି ହେଉଛି ଧକଠା, ଗୋଟେ ଆଦର୍ଶ ପଞ୍ଚାୟତ, ବନ୍ଧ ଗ୍ରାମ। କ'ଣ ମାଉସୀ, ଆପଣଙ୍କର ଅଭିଯୋଗ? ଘର ନାହିଁ ଆଉ ପାଇଖାନା ନାହିଁ, ଆମ ଘରକୁ ରାସ୍ତା ନାହିଁ। ଏବେ କ'ଣ ଚାହୁଁଛନ୍ତି? ଆମକୁ ଯେ ଚାହିଁବେ, ଆମେ ତାଙ୍କୁ ଚାହିଁବୁ। ହଉ, ଧନ୍ୟବାଦ। ମାଉସୀ, କ'ଣ ଆପଣଙ୍କର ଅଭିଯୋଗ? ତାର ହଉଛି ଘର ତ ଆଉ ଯେତେ ଯାହା ହେଲେ ଭୋଟ ଆମେ ଦେଇ ଚାଲିଛୁ। ଏ ଦେବି, ସିଏ ଦେବି ଘର କହିକି ଆମକୁ, ଆମେ ସମସ୍ତଙ୍କୁ ଭୋଟ ଦେଇ ଚାଲିଛୁ, ହେଲେ କେହି ଦଉନାହାନ୍ତି ଆମକୁ ଘର ଖଣ୍ଡେ। ଘର ଭାଙ୍ଗି ପଡ଼ିଛି। ମୋ ସ୍ୱାମୀ ବି 6 ବର୍ଷ 7 ବର୍ଷ ହେଲାଣି ଡାଇବେଟିସ୍ ରୋଗରେ ପଡ଼ିଛନ୍ତି। ମୁଁ, ମୋର ଝିଅ ତିନିଟା, ଆଉ ଚଳିବାକୁ ବହୁତ ବି ଅସୁବିଧା ହେଉଛି। ଆଉ ଘର ବି ନାହିଁ, ଘର ମୁଁ ଛାଣି କରିପାରୁନି, ଆଉ ଛଣ ବି ଆଉ ବି ମିଳୁନି। ଆଉ କେମିତି କ'ଣ କରିକି ରହିବି, ଚଳିବି, ମୋତେ ସେଇଟା ଆପଣଙ୍କୁ ହଉ। ଆଉ ଆପଣ ଯଦି ମୋତେ ଚାହିଁବେ, ମୁଁ ଆପଣଙ୍କୁ ବି ଚାହିଁବି। ହଉ, ଧନ୍ୟବାଦ। ମୋର ଘରଟା ଆସୁ ଆଉ ଭତ୍ତା ମିଳିନାହିଁ। ମୋର ଭତ୍ତାଟା ଦରକାର। କେତେ ବୟସ ହେଲାଣି ଆପଣଙ୍କୁ? ହଁ, ହେଇଗଲାଣି 60। ଏବେ କ'ଣ ଚାହୁଁଛନ୍ତି? ମୁଁ ମୋର ଘରଟା ଦରକାର ବୁଢ଼ା ବୁଢ଼ୀର, ଆଉ ମୋର ଭତ୍ତାଟା। ହଉ, ଧନ୍ୟବାଦ। କ'ଣ ଆପଣଙ୍କର ଅସୁବିଧା? ମୋର ଅସୁବିଧା ସାର୍, ମୁଁ ରାଣ୍ଡ ପୁରାଣୀ ଆଜ୍ଞା। ମୋତେ ଘର ଖଣ୍ଡେ ତ ମିଳିଲାନି ଏପର୍ଯ୍ୟନ୍ତ। କହି କହି ଘର ଖଣ୍ଡେ, ଘର ଖଣ୍ଡେ, ମୋତେ ଘର ଖଣ୍ଡେ ସାର୍ ମିଳୁ। ମୋର ଏତିକି ଆପତ୍ତି ଆଉ ସାହାଯ୍ୟ। ହଉ, ଧନ୍ୟବାଦ। ମାଉସୀ, କ'ଣ ଆପଣଙ୍କର ଅସୁବିଧା ଟିକେ କହିଲେ? ମୋର ଅସୁବିଧା ସାର୍, 20-22 ବର୍ଷ ହେଲାଣି ଆଜ୍ଞା, ଖାଲି କହୁଛନ୍ତି ଆମକୁ ଭୋଟ ଦିଅ, ଭୋଟ ଦିଅ। ଭୋଟ ଦେଇ ଚାଲିଛୁ। କହୁଛନ୍ତି ତୁମର ଘର ଆସିବ, ପାଣି ଟ୍ୟାପ୍ କରିଦମୁ, ଘରକୁ ରାସ୍ତା କରିଦମୁ, ସବୁ କିଛି କରିଦମୁ କହୁଛନ୍ତି ଆଜ୍ଞା। ଭୋଟଟେ ନେଇଯାଉଛନ୍ତି। ପଞ୍ଚାୟତ ଗଲେ କହୁଛନ୍ତି, ଏ ତୁମର ଆସିବ ତ, କାହିଁ ବ୍ୟସ୍ତ ହଉଛ, ଏଇଭଳିଆ କହିଦଉଛନ୍ତି ଆଜ୍ଞା। ଆଉ ତାପରେ ଏପର୍ଯ୍ୟନ୍ତ ସୁବିଧା ନାହିଁ ମୋର। ଦେଖୁଛନ୍ତି କେନାଳ ରାସ୍ତା, ମୁଁ ପାଣି କାଦୁଅରେ ମୋ ଛୁଆ ଚାଲୁଛନ୍ତି। ଘର ଖଣ୍ଡେ ନା ଏଇ ଗାଁ କୁଡ଼ିଆରେ ଆଜ୍ଞା ମୁଁ ରହିଛି ଛୁଆ ଧରିକି। ତାପରେ ଗାଁ ମଝିରେ ନାଇଁ, ଗାଁ ବାହାରେ ଆଜ୍ଞା ମୁଁ ଅଛି। ମୋତେ ଘର ଖଣ୍ଡେ ଦଉନାହାନ୍ତି। ଘଣ୍ଟାକୁ ଆଜ୍ଞା ଯୋଉ ବାତ୍ୟା ଆସୁଛି, ସେ ଘର ଟେକି ଦଉଛି। ମୁଁ ସ୍କୁଲରେ ଯାଇକି ରହୁଛି, ପୁଣି ଅସୁବିଧା ମେଣ୍ଟେନ କରିକି ପୁଣି ଘରକୁ ଆସୁଛି। ମୋର ଆଜ୍ଞା କିଛି ଦରକାର ନାହିଁ, ମୋତେ ଘର ଖଣ୍ଡେ ଦଉନ୍ତୁ, ଆଉ ମୋର ଟିକେ ପାଣି ସୁବିଧା କରିଦଉନ୍ତୁ କି ଟିକେ ରାସ୍ତା ଟିକେ କରିଦଉନ୍ତୁ। ମୋର ଏତିକି ଦରକାର ଆଜ୍ଞା। ହଉ, ଧନ୍ୟବାଦ।